ଆପଣ ଜାଣିଛନ୍ତି SIT ବୋଲି ଗୋଟେ କୌଣସି ସଂସ୍ଥା ନ୍ୟାୟ ଆମର ଯେଉଁ CRPC ଅଛି ସେଥିରେ ନାହିଁ। ଆପଣ ଅନୁସନ୍ଧାନ ଯେଉଁ ହୁଏ ତା ପୋଲିସ ଦ୍ୱାରା କରାଯାଏ, ଯେଉଁ ଥାନାରେ FIR ହୁଏ, କିମ୍ବା ଧର ଆପଣ ସରକାର ଭାବିଲେ ଯେ ଥାନା ତାକୁ ଠିକ୍ ଭାବରେ କାର୍ଯ୍ୟ କରୁନି, ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦେଲେ, କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଗୋଟେ ଥାନା, ତାର ଜୁରିସ୍ଡିକ୍ସନ୍ ହେଉଛି ସାରା ରାଜ୍ୟରେ। ତେଣୁକରି ଯେମିତି CBIକୁ ଯେତେବେଳେ କେସ୍ ଦିଆଯାଏ ସେତେବେଳେ ମଧ୍ୟ ସେ CBIଟି ଗୋଟେ ଥାନା, ସେ ଥାନାର ଯାହା ଦାୟିତ୍ୱ ସେହି ପରିସରରେ କାମ କରେ। ଭିଜିଲାନ୍ସରେ ସେମିତି କେସ୍ ହେଲେ ଭିଜିଲାନ୍ସ PS କେସ୍ ଆପଣ ଦେଖିବେ ଲେଖାବ, ଭିଜିଲାନ୍ସ ବି ମଧ୍ୟ ଗୋଟେ ଥାନା। ତେଣୁକରି ଅନୁସନ୍ଧାନ କରିବାକୁ ହେଲେ ଗୋଟେ ଥାନାର ଆବଶ୍ୟକତା ଅଛି। SIT ନା ଥାନା ନା କୌଣସି ଥାନା ସାଙ୍ଗରେ ଆଟାଚ୍ କିଛି ନୁହେଁ, ତାକୁ ଗୋଟେ ଖାଲି ଗୋଟେ କ'ଣ ଲେଖିଥିଲା ଯେ ଏଇ ଲୋକ ଆମେ ଆଣିଲୁ ତାକୁ SIT କରିଦେଲୁ, ତାଙ୍କର ଅନୁସନ୍ଧାନର ପାୱାର କେଉଁଠୁ ଆସିଲା? ସେଇଟାକୁ ମୁଁ ମୂଳ ତାକୁ ଭାବୁଛି ଏଇ ମୌଳିକ ପ୍ରଶ୍ନ ସରକାର ପର୍ଯ୍ୟନ୍ତ କିଛି କହିନାହାନ୍ତି। ସିଏ କହୁଛନ୍ତି ଯେ ଏଇଟା ଗୋଟେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍, କିନ୍ତୁ କୋର୍ଟ ତ କୌଣସି ମନିଟର୍ କରିନି ଏପର୍ଯ୍ୟନ୍ତ ତାକୁ। ବରଂ ଆପଣ ଦେଖିବେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ଯେତେବେଳେ ହୁଏ କୋର୍ଟ ନିଜେ SIT ଗଠନ କରେ ଯେ ଆପଣ ଏଇ ଏଇକୁ କରିବେ, ଏଇ ଲୋକ ଦାୟିତ୍ୱରେ ଦିଅନ୍ତୁ, ଏମାନେ ସମୟ ଇନଭେଷ୍ଟିଗେସନ୍ କରିବେ। ଏଠି କୋର୍ଟ ସେ କଥା କିଛି କହିନି, ଏମାନେ ଗୋଟେ କୋର୍ଟକୁ ତାଙ୍କ ଆଡ଼ୁ ଲେଖିଦେଇଛନ୍ତି ଯେ ଆମେ ଏମିତି SIT କଲୁ, ଏଇଟା ସିଏ ତାର ଅନୁସନ୍ଧାନ ମଧ୍ୟ ଆରମ୍ଭ କରିସାରିଲାଣି। ମୁଁ ଭାବୁଛି ଏଇଟା ଅତି ଇଏ ଭୁଲ କଥା, ଏବଂ ସେମାନେ ଏପର୍ଯ୍ୟନ୍ତ ଯାହା ଅନୁସନ୍ଧାନ କରିଛନ୍ତି ତାହା ଗ୍ରହଣୀୟ ହେବ ନାହିଁ। ଓକେ, ଆପଣ ଯେଉଁମାନଙ୍କୁ ନେଇକରି କରିଛନ୍ତି ସେମାନେ ଏବେ କେଉଁ FIR ଇନଭେଷ୍ଟିଗେଟ୍ କରୁଛନ୍ତି? ନୟାଗଡ଼ ଥାନାର FIR, ତେଣୁକରି ସେମାନେ ନୟାଗଡ଼ ଥାନାରେ ପୋଷ୍ଟେଡ଼ ହେଇଛନ୍ତି କି? ଧର ନୟାଗଡ଼ ଥାନାରେ ସେମାନେ ପୋଷ୍ଟେଡ଼ ନ ହେଇଛନ୍ତି, ତାମାନେ ସେ ଇନଭେଷ୍ଟିଗେସନ୍ କେମିତି କରିବେ? ସେମାନେ ତ ସେଠିକାର ଅଫିସର ନୁହନ୍ତି, ଆଉ ଯିଏ ସୁପରଭାଇଜ୍ କରିବାକୁ ଯାହାକୁ ଦାୟିତ୍ୱ ଦିଆଯାଇଛି ଅରୁଣ ବୋଥ୍ରା, ସିଏ ତ ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟରେ ମଧ୍ୟ ନାହାନ୍ତି। ତେଣୁକରି ଜାଣିକିରି କରିଛନ୍ତି କି ତାଙ୍କର ଆଇନର ଜ୍ଞାନ ନାହିଁ, ଯେଉଁମାନେ ଏ ବିଷୟରେ ୟାକୁ କରେଇଛନ୍ତି ଭୁଲ କରିଛନ୍ତି, ମୁଁ ସେଟା କହିପାରିବିନି। କିନ୍ତୁ ଯାହା ତା'ର ଯାହା ବି ହଉ, କିନ୍ତୁ ପରୀକୁ ନ୍ୟାୟ ମିଳିଲା ଭଳିଆ କାମ ହେଇନାହିଁ।